ଆଜିର ଟପିକ୍ଟା ଟିକେ ହାର୍ଡ଼ ହେବାକୁ ଯାଉଛି, ଦୟାକରି ଛୋଟ ପିଲା ଶୁଣନ୍ତୁନି ଆଉ ବଡ଼ ଲୋକ କାନରେ ଟିକେ ଇୟରଫୋନ୍ ଲଗେଇ ଦିଅନ୍ତୁ, ନହେଲେ ଟିକେ ହାର୍ଡ଼ ହେଇଯିବ କଥାଟା। ଦୀପିକା ଉପରେ ଗୋଟେ ରୋଷ୍ଟିଂ ଟାଇପ୍ର ଭିଡ଼ିଓ କାହିଁକି କରୁଛି ନା, ଦେଖ ସୋସାଇଟିକି ପୁରା ନଷ୍ଟ କଲାଣି। ଆରେ ରାଣ୍ଡି, ତୁ ତ ଗାଣ୍ଡି ମରଉଥିଲୁ ଏତେ ଯେଉଁଠି ସେଠି ତୋର ମାନେ ଇଏ ହେଲାନି, ପଇସା ନେଇକି ତ ହୋଟେଲରେ ଗାଣ୍ଡି ମରଉଥିଲୁ। ତ ଦେଲେ ପ୍ରମିଳା ତ୍ରିପାଠୀ ଏକା ପଇସା ନେଇକି ଗାଣ୍ଡି ମାରିଦେଲା, କ'ଣ ମାଣ୍ଡ ଲାଭ ପାଇଲୁ? ଡେଲି ମରଉଛ ତମେ ଗାଣ୍ଡି। ହଁ, ଏମିତି ଗାଣ୍ଡି ମାରିବା କ'ଣ ମାଣ୍ଡ ଦରକାର? ଗାଣ୍ଡି ମରିକି ସୋସାଇଟି ପୁରା ଇଏ କରିବ, ମାନେ ଯିଏ ପାରିବ ସେ ଗାଣ୍ଡି ମାର, ଛୁଆ କର, ଚିତା କଟାଅ। ଇଏ କ'ଣ ସୋସାଇଟି ପୁରା ନଷ୍ଟ କରି ବାଣ୍ଡକୁ ରଖିଲାଣ। ଯେଉଁ ବାଣ୍ଡ ରୋଷ୍ଟିଂ ଯେଉଁମାନେ କରୁଛନ୍ତି, ରାନୀ ପଣ୍ଡା କି ସେ ୟାକୁ ନିଶା ମରାଣାକୁ, ତାକୁ ବାଣ୍ଡ ରୋଷ୍ଟିଂ ନ କରି ବାଣ୍ଡ ଏମାନଙ୍କୁ ରୋଷ୍ଟିଂ କଲେ ବରଂ ଲାଭ ହୁଅନ୍ତା, ଜାଣିଲ? ସେମାନଙ୍କୁ ବାଣ୍ଡକୁ ରୋଷ୍ଟିଂ କରୁ, ତାକୁ ତ ଲୋକ ଦେଖୁଛନ୍ତି ବୋଲିକା ଲୋକ ଆଣିକିରି ତାକୁ ନଚୁଅନ୍ତି। ସିଏ ନଙ୍ଗଳା ହେଲେ ଲୋକ ଦେଖୁଛନ୍ତି, ସେ ଯେଉଁଟା ଠିଆ ହୁଅନ୍ତି 200 ଲୋକ ଦେଖୁଛନ୍ତି। ସେଠି ତ ଅଣ୍ଡା ମାଡ଼ କି ଇଏ ମାଡ଼ କରନ୍ତି, ସେଠି କିଏ ଦେଖନ୍ତିନି। ଆଉ ଏମାନେ ଯେଉଁ ଗାଣ୍ଡି ମରନ୍ତି, ଆଙ୍କୁ ରୋଷ୍ଟିଂ କରୁନ, ବାଣ୍ଡକୁ ଲାଭ ମିଳିବ ତମକୁ। ଆଙ୍କୁ ବାଣ୍ଡକୁ ରୋଷ୍ଟିଂ କରିବାକୁ ଇଏ ହେଉନି କାହିଁକି? ଆକୁ ରୋଷ୍ଟିଂ କର ଭଲକିରି। ମୋ କହିବା କଥା, ତୁ ଯେତେବେଳେ ଚିତା କଟେଇଲୁ ସେତେବେଳେ ତ କାହିଁ କେହି ନ ଇଏ ହେଲାନି। ଆରେ ଆଉ ଖାଲି ଟାଇମ୍ରେ ଆ ପଇସା, ସେ ତ ପଇସା ଦେଇକି ତୋତେ ଗାଣ୍ଡି ମାରୁଥିଲା ନା, ମାଗଣା ମାରୁନଥିଲା। ଛୁଆ ପିଲା ଯେତେବେଳେ ହେବାର ଥିଲା କିଛି ସମୟ, ତୁମେ ତ ଜାଣିପାରୁଥିବ ନା, ହଁ ପିଲା ଛୁଆ ହେବାର ଥିଲା। ଏକା ସାଙ୍ଗେ ସେ ପିଲା ଏଡ଼େ ବଡ଼ ହେଇଗଲାଣି ଯେ ତୁ ତାକୁ ଆଣିକି ଇଏ କଲୁ। ସେ ପେଟରେ 2 ମାସ ଥିଲା ତ କହିଲୁନୁ ବାହା ହେବାକୁ, ବାହା ନଥିଲା ମାଗେ ଆବର୍ଷଣ କରିଦେଲୁନୁ। ହଁ, ସେ ତ ପଇସା ଦେଇଥାନ୍ତା, ତ କ'ଣ ଚଢ଼ି ଯାଇଥାନ୍ତା? ତୁ ନହେଲେ ଆଉ କେଉଁଠି ବାହା ହେଇଥାନ୍ତୁ। ଧୋକା ଦେଇଦେଲା, ଜାଣିଛୁ, ଜାଣିଲୁ ତ ଧୋକା ଦେଇଦେଲା। ଏମିତି ଆଇଛୁ ବଇଛୁ ତା ଦ୍ୱାରା ଡେଲି କେତେ ଦିନରେ ବସିଲା ପରେ ତ ସବୁ ଫୁଲଫିଲ୍ ହେଇଯିବ। ଆଉ ସୋସାଇଟି କାହିଁ ନଷ୍ଟ କରୁଛ ବାଣ୍ଡକୁ? ଯିଏ ଦେଖୁଛନ୍ତି ମାନେ ଗାଣ୍ଡି ମରନ୍ତି, ଆଉ ଟୋକାଙ୍କ ଉପରେ ଭରସା ହିଁ ଲୋକଙ୍କର ରହୁନି। ସେମାନେ ସବୁ ଟୋକା ମାଗିଆ ଗାଣ୍ଡି ମରା, ଭଲ ପାଇବାକୁ ପରେ ମାଗିଆ ସବୁ ଛେପ ପକାଉଛନ୍ତି। କାହା ଗୋଟେ ତୁମେ ଗୋଟେ ଭଲ ପାଇଲ, ସେ ମାଗିଆ ଦୀପିକା ଭଳିଆ ମୋତେ ନେଇ ଛାଡ଼ିବନି ତ, ଏମିତିଆ ସବୁ କହନ୍ତି। ମାଗିଆ ବାଣ୍ଡ ତମେ ମାଗିଆ ମରୁନ ଶଳେ।